ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର। ଆଜିର କବିତା ହେଉଛି ଅଫେରା ଅତୀତ। ଅତୀତ ମୋ ଆଜି ହଜିତ ଯାଇଛି ସ୍ମୃତିର ସାଗର କୋଳେ। ଅତୀତ ମୋ ଆଜି ହଜିତ ଯାଇଛି ସ୍ମୃତିର ସାଗର କୋଳେ। ଯେତେ ଖୋଜିଲେ ବି ପାଉନାହିଁ ତାକୁ ସମୟର କାଳଚକ୍ରେ। ସ୍ନେହ ମମତାର ବନ୍ଧନକୁ ନେଇ ବଞ୍ଚିବାର ସ୍ୱପ୍ନ ଦେଖେ। ଅତୀତର ସେହି ଦିନଗୁଡ଼ିକୁ ମୁଁ ହୃଦୟରେ ସାଉଁଟି ରଖେ। ହଜିତ ଯାଇଛି ପିଲାଦିନ ମୋର, ହଜିତ ଯାଇଛି ପିଲାଦିନ ମୋର। ସଢ଼େଇର ଧୂଳି ଖେଳ ଆଉ ଜମା ନାହିଁ, ସାଙ୍ଗସାଥି ପୁଣି ଅପା ଭାଇଙ୍କର ମେଳ। କର୍ମର ଜଞ୍ଜାଳେ ଏବେ ସର୍ବେ ବନ୍ଧା, କର୍ମର ଜଞ୍ଜାଳେ ଏବେ ସର୍ବେ ବନ୍ଧା। ସମୟ କାହାର ନାହିଁ, ନିରୋଳାରେ ବସି ଅତୀତ ସ୍ମୃତିକୁ ରୋମନ୍ଥନ କରେ ମୁହିଁ। ହଜିଲା ଅତୀତ ହଜେ ପିଲାଦିନ, ହଜିଲା ଅତୀତ ହଜେ ପିଲାଦିନ। ହଜିଲେ ଆତ୍ମୀୟ ସ୍ୱଜନ, ଥିଲେ ଯିଏ ଦିନେ ହାତ ପାଆନ୍ତାରେ, ଆଉ କି ଫେରିବେ କୁହ। ଅତୀତ ପୃଷ୍ଠାର ଧୂଳି ଝାଡ଼ି ଯେବେ, ଅତୀତ ପୃଷ୍ଠାର ଧୂଳି ଝାଡ଼ି ଯେବେ ପ୍ରାପ୍ତ ବୟସରେ ମୁହିଁ। ଶୈଶବର ସ୍ମୃତି ମନେ ଉଙ୍କି ମାରେ, ହସ ଫୁଟେ ଓଠେ ପୁଣି। ସମୟର ଚକ ଅଟକି ଯାଆନ୍ତା, ସମୟର ଚକ ଅଟକି ଯାଆନ୍ତା। ଫେରନ୍ତା କି ଆଉ ଥରେ, ଲେଉଟି ଆସନ୍ତା ପିଲାଦିନ ଖୁସି, ଯାହାକୁ ମୁଁ ଝୁରି ମରେ। ସମୟର ସ୍ରୋତ ଭସାଇ ନେଇଛି, ସମୟର ସ୍ରୋତ ଭସାଇ ନେଇଛି ଅତୀତକୁ ବହୁ ଦୂରେ। ଯେତେ ଖୋଜିଲେ ବି ଫେରେ ନାହିଁ ଆଜି, ଅଫେରା ଅତୀତ ସିଏ। ଯେତେ ଖୋଜିଲେ ବି ଫେରେ ନାହିଁ ଆଜି, ଅଫେରା ଅତୀତ ସିଏ, ଅଫେରା ଅତୀତ ସିଏ।